ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ବାରି କାମ ଆରମ୍ଭ ହେଇସାରିଲାଣି ଆଉ ବାପା ଆଉ ସମସ୍ତେ ମିଶିକି କାମ କରୁଛନ୍ତି, ବାରି କାମ କରୁଛନ୍ତି। ଚାଲନ୍ତୁ ଯିବା ବାରିକି, କ'ଣ କାମ ହେଉଛି ଦେଖିବା। ମୁଁ ଆସିକି ବାରିରେ ପହଞ୍ଚିଗଲି। ତ ବାରିରେ ପହଞ୍ଚିଲା ବେଳେ ଦେଖିଲା ବେଳକୁ ବାପା ବାରି କାମ କରୁଛନ୍ତି ଆଉ ବି ତିନି ଜଣ ଲୋକ ଆସିଛନ୍ତି, ଆମ ଗାଁ ଲୋକ, ସେ କାମ କରୁଛନ୍ତି। ଆଉ ବାପା ସେଠି ଗୋଟେ ଖୁଣ୍ଟ ଯେଉଁ ପୋତା ହେଇଛି ସେପଟ ଖୁଣ୍ଟରୁ ଆଉ ବାପା ଯେଉଁଠି ଠିଆ ହେଇଥିଲେ ସେ ଖୁଣ୍ଟରେ ଗୋଟେ ରସି ଟାଣି ଦେଉଛନ୍ତି, କାହିଁକିନା ସେଇ ଲେବଲ୍ ଅନୁସାରେ ହିଁ ଗାତ ଖୋଳା ହେବ। ତ ବହୁତ ବଡ଼ ଗାତ ଖୋଳା ହେବ। କିଛି ମାନେ ମୋ ଛୁଆଟି ବେଳୁ ଦେଖି ଆସୁଛି, ମାନେ ସେ ବାରି ସେମିତି ଥିଲା, କାମ ହେଇନଥିଲା। ତ ଫାଇନାଲି ଆଜି ସେ ବାରି କାମ ହେଉଛି ଆଉ ଖୁସି ବି ଲାଗୁଛି। ଆସ୍ତେ ଆସ୍ତେ ଘର ବି କାମ ହେବ। ବହୁତ ବଡ଼ ଗାତ ଖୋଳା ସାରିଲାଣି। ସେଟା ବାରି ପୁରା ପୁରା ପାଚେରୀ ଉଠିଯିବ, ପାଚେରୀ ଉଠିବ, ପିଲର୍ ହେଇକି ପାଚେରୀ ଉଠିବ। ବହୁତ ବଡ଼ ଗାତ ଖୋଳା ଅଛି, କାହିଁକିନା ଖାଲ ଜାଗାଟା ସେଇଟା, ତ ବହୁତ ବଡ଼ ହେଇକି ସେ ପିଲର୍ ହେବ। ତ ଏଠି ସମସ୍ତେ କାମ କରିବା ବ୍ୟସ୍ତ ଆଉ ବହୁତ ହି ବହୁତ ମାଟି ପୁରୁଣା ହେଇଗଲାଣି। ତା ତଳେ ଆଜବେଷ୍ଟ ବି ଥିଲା, ସେ ଆଜବେଷ୍ଟରେ ମାଟି ବି ଗଦା ହେଇଯାଇଛି। ତ ବାପା ଗୋଟେ ଗୋଟେ କରି କାଢ଼ୁଛନ୍ତି, ତାକୁ ଥୋଉଛନ୍ତି। ଆଉ ବହୁତ ହି ବଢ଼ିଆ ମାନେ ଗାତ ଖୋଳା ହେବ। ବହୁତ ଗାତ ଖୋଳା ହେଇସାରିଲା ପରେ ହେଇକି ପିଲର୍ ହେବ, ପିଲର୍ ହେଇସାରିଲା ପାଚେରୀ ଉଠିବ। ତ ସେଇ ଲେବଲ୍ ଅନୁସାରେ ହିଁ ଆମର ଘର ତିଆରି ହେବ। ତ ବହୁତ ଗୁଡ଼ା ସରୁ ଛୋଟ ଶାବଳରେ ସିଧାକି ଟିକେ ଟିକେ ମାରିଦେଲେ ସେ ତାର ଲାଇନ୍ ଆସିବ। କାରଣ ଉପରେ ଯେତିକି ରହିଲାନି କି ତଳଟା ଆମର ଯେମିତି ବିଲ କତି କଲା ଭଳିଆ ସେମିତି ହେଇଯାଉଛି। ଆଉ ବାପା ବି ତାଙ୍କ ସହିତ ମିଶିକି କାମ କରିଦେଉଛନ୍ତି, ଟିକେ ଟିକେ ସାଇଜ୍ ସାଇଜ୍ କରିଦେଉଛନ୍ତି। ମାନେ ସେଇଠି ଗୋଟେ ବଡ଼ ପିଲର୍ ହେବ ସେଇ ଜାଗାରେ। ଏଇଟାକୁ ଆଉ ବେଶୀ ଖାଲ କରନି, ଇଏ ଏତିକିରେ ବି ଚାଲିବ। ସେଇଟା ଟିକେ ୟାକୁ ଦେଖିଲା ବେଳକୁ ସେଇଟା ଟିକେ ଅଧିକା ଖୋଳା ହବନି। ଏଇଟା ପୁରା ଖାଲଟା, ଖାଲଟାକୁ ଏତେ ଖୋଲିଲା ବେଳକୁ ଉପରଟା ଉପରଟା ହେଲା ବେଳକୁ ଆହୁରି ସେଇଠୁ ତ କଦଳୀ ଗଛ ତ ସିଏ ତାର କଟିଂ ଗୋଟେ ହେଇଯିବ। ବାସ୍, ଏଇଠୁ ଆମର ଗୋଟେ ଖୋଳା ହେଇକି ଗୋଟେ ଲେବୁଲ ଯାକ ଆଉ ବେଶୀ ଖୋଳା ହବନି, ସେ ଖାଲି ତ ବାପା ସେଇ ଅନୁସାରେ ଦେଖେଇ ଦେଉଛନ୍ତି, ଏଇ ଲେବଲ୍ ଅନୁସାରେ ଗାତ ଖୋଳା ହେବ। ତ ବହୁତ ହି ବିଲ ଖାଲ ହେଉଛି, ଖାଲ ଅନୁସାରେ ଦେଖିକି ମାଟି ସେଇ ଅନୁସାରେ ଖୋଳା ହେଇକି ତ ପୋତା ହେବ, ଆହୁରି ପିଲର୍ ଉଠିବ। ତ ସେଇ ଅନୁସାରେ ବାପା ଦେଖାଉଛନ୍ତି। ଯିବ ସେଇଟା ଏମିତି ଆଡୁଆ ଯିବ, ସେମିତି ଯୋଡ଼ି ହେଲା ଆଉ କ'ଣ। ପିଲର୍ଟା ଏଇଠି ପଡ଼ିବ? ପିଲରଟା ଏଇଠି। ହଁ ହଁ। ଏଠି 40, ଏଠି ତ 50 ହେଇଯିବ। ତ ଏଠି ଆଉ ଗୋଟେ ପିଲର୍ ହେବ। ତ ବାପା ସେଇ ଅନୁସାରେ ସବୁ ଦେଖାଉଛନ୍ତି, ସେଇ ଅନୁସାରେ ସବୁ ଗାତ ଖୋଳା ହେବ। ତ ବାରିରୁ ଆସିକି ମୁଁ ଘରକୁ ପହଞ୍ଚିଗଲି। ଘରେ ଦେଖିଲା ବେଳକୁ ବୋଉ ଏଠି ପରିବାପତ୍ର କଟାକଟି କରୁଛି ଆଉ ବଡ଼ ହେଇ ବସିଛନ୍ତି ଉପରେ। ତ ବୋଉ ଏଠି କୋବି କାଟି ଦେଉଛି, କାହିଁକିନା ଆଜି ସୋମବାର, ତ ଆଇଁଷ ହେବନି। ତ ସୋମବାରରେ ଖାଲି କୋବି, ବନ୍ଧାକୋବିରେ ସୋୟାବିନ୍ ବଡ଼ି ପକାଇ ତରକାରୀଟେ ହେବ। ଆଉ ଅଲରେଡ଼ି ଡାଲି ଭାତ ସରିଯାଇଛି। ତ ବୋଉ ମୋତେ ଏଇଠି କହିଲା କି ଟିକେ ନାକୁ ମସଲା ଦେଇ ଦେଉଛି, ତ ଗୋଟେ ଅଦା ପିଆଜ ରସୁଣ ଦେଇ ଦେଉଛି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେ। ତ ଆରାମସେ ବସି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଥିଲି। ସାଙ୍ଗମାନେ, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଏ ତ ଡେ 1 କାମ ହେଲା, ଏବେ କାମ ଅଛି, ତ କାଲି ବି କାମ ହେବ, କାଲି ବି ଭିଡ଼ିଓ କରି ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ରହୁଛି, ରହିଲି, ଜୟ ଜଗନ୍ନାଥ।